ବଞ୍ଚି ଥାଉ ଥାଉ ମଶାଣିକୁ ଗଲେ ଦୁଇ ଭାଇ। ମୃତ୍ୟୁ ପରେ ଯେଉଁସବୁ ରୀତିନୀତି ପାଳନ କରାଯାଏ, ଜୀବିତ ମଣିଷଙ୍କ ପାଇଁ ସେହିଭଳି ରୀତିନୀତି କରାଯାଇଛି ଗାଁରେ। ବିଜ୍ଞାନ ଯୁଗରେ ବି ଏବେ ଦୂର ହୋଇନି ଅନ୍ଧବିଶ୍ୱାସ, ଯାହାକି ଦୁଇଟି କାଉର ମିଳନ ଦେଖିବା ପରେ ଦୁଇ ଯୁବକ ଜିଇଁ ଥାଉ ଥାଉ ସେମାନଙ୍କୁ ମୃତ ଘୋଷଣା କରିବା ସହିତ ପରିବାର ଲୋକେ ସେମାନଙ୍କ କ୍ରିୟାକର୍ମ ମଧ୍ୟ କରିଛନ୍ତି। ଏଭଳି ଏକ ଅନ୍ଧବିଶ୍ୱାସର ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ପାତ୍ରଗୁଡ଼ା ଗାଁରେ। ଆମେ ପାଖନେ ହଷ୍ଟେଲରେ ଯାଇଥିଲୁ, ଗଲା ପରେ ଝିଅମାନଙ୍କୁ ଡାକି କଲୁ, ଆମେ କଥା ହେଉଥିଲୁ। ତାପରେ ଏମିତି କଥା ହଉ କଥା ହଉ ଗଛରୁ କାଉ ପଡ଼ିଲେ, ଆମର ସାମ୍ନାରେ କାଉ ପଡ଼ିଲା। ରୁ ଏଇଟା କହିଲାରୁ ଭଲ ନୁହେଁ, ଏଇଟା ଅଶୁଭ ହେଇଯିବ ବୋଲି କହିଲାରୁ, ହେଲେ ମୋତେ ଜଣା ନାହିଁ କେମିତି ହବ ବୋଲି କହିଲି। ହେଲେ ଏମିତି ଏମିତି କରବାର ଅଛି ବୋଲି କହିଲେ। କିଏ କହିଲେ? ଲୋକ କହିଲେ। କ'ଣ କରିବାକୁ ପଡ଼ିବ? ଏଇଟା କଣ୍ଡେଇ ଗୋଟେ ବନେଇକିନା ତମକୁ ହେ ଦଶା ଏ କରବାର ଅଛି ବୋଲି କହିଲେ। ତେବେ କାଉର ମିଳନ ଦେଖିଲେ କାଳେ ବ୍ୟକ୍ତିଙ୍କର ମୃତ୍ୟୁ ହୁଏ ବୋଲି କୋରାପୁଟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏହିପରି ଅନ୍ଧବିଶ୍ୱାସ ରହିଛି। ତେଣୁ ପ୍ରତିକାର ସ୍ୱରୂପ ଯେଉଁ ବ୍ୟକ୍ତିମାନେ କାଉର ମିଳନ ଦେଖିଥାନ୍ତି, ସେମାନଙ୍କୁ ବଞ୍ଚି ଥାଉ ଥାଉ ତୁରନ୍ତ ମୃତ ଘୋଷଣା କରାଯାଏ ଆଉ ମୃତ୍ୟୁ ପରର ରୀତିନୀତି ମଧ୍ୟ ପାଳନ କରାଯାଏ। ସେହି ଅନ୍ଧବିଶ୍ୱାସ ଅନୁସାରେ ପାତ୍ରଗୁଡ଼ା ଗାଁରେ ମଧ୍ୟ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଥିବା ଘୋଷଣା କରାଯାଇ ସେମାନଙ୍କର କୁଶପୁତ୍ତଳିକାକୁ କକେଇରେ ଶୁଆଇ ଶବ ନେବା ଭଳି ନିଆଗଲା, ଯାହାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ହେଲେ ଆମର ଆଦିବାସୀ ନିୟମ ଲଗେ ଖାଉ ଚୁଲକା କଲେ ଆମେ ପୁତଲା ବନାଇବା, ବାଉଁଶ ମାରବେ, ଦାଣ୍ଡିଆ କରବେ, ନେଇକର ଦନ କରବେ, ଏ ଲୋକ ବନ୍ଧୁ ବାନ୍ଧବକେ ସବୁ କହିବେ। ଦୁଇ ହେବ କି କେମିତି କି ସେ ଆମର ଦାଦିକାଲି ତ ସେମିତି କରଲାଇନି ଆଉ କରତେ ଆଣିଲା ମଝିରେ କୋଉ ଗାଁରେ ବି ହେଇଛି। ହେଇଛି। ସେପଟେ ଶୁଦ୍ଧିକ୍ରିୟା ପରେ ପରିବାର ଏବଂ ସମ୍ପର୍କୀୟ ଲୋକମାନେ ପିତା ମଧ୍ୟ ଖାଇଥିଲେ ଆଉ ବାହାରେ ଥିବା ଦୁଇ ଯୁବକଙ୍କୁ ଘରକୁ ଅଣାଯାଇଥିଲା। ତେବେ ଏପରି ଘଟଣା ପଛର କାରଣ ପଚରାଯିବାରୁ ପୂର୍ବପୁରୁଷରୁ ଏହି ବିଶ୍ୱାସ ରହିଛି ବୋଲି ସେମାନେ ପ୍ରକାଶ କରିଛନ୍ତି। ଆମେ ପାପଣି ଯାଇଥିଲୁ, ଏ ଗୁପ୍ତେଶ୍ୱର ଯାଇକି ରହିଲୁ। ତା ବାସି ଦିନ ମଙ୍ଗଳବାର ଦିନ ପାପଣି ହଷ୍ଟେଲ ଦେଖିବାକୁ ଯାଇଥିଲୁ ଝିଅମାନଙ୍କୁ। ଆଉ ସେ ଝିଅମାନଙ୍କୁ ଦେଖିଲୁ, ସେଠି କଥା ହେଲା ବେଳେ ଆମ ମାମୁଁ ସାଙ୍ଗରେ ତିନି ଜଣ ଯାଇଥିଲୁ। ମାମୁଁ ଦୋକାନରେ ଯାଇଥିଲା, ଆମେ ଦୁଇ ଲୋକ ଥିଲୁ, ଆମ ଜୋଇଁ ମୁଇଁ ଥିଲୁ। ସେ ବି ଦୁଇ ଲୋକ ଥିଲା ବେଳେ ସେଠି ଖାଉଥିଲି ତ ଦେଖିଲୁ ଆମେ କାଉ ମିଲନ। କାଉ ମିଲନ ଦେଖି ସାରିଲା ପରେ ଆମେ ବାଟରେ ଆସି କହିଲୁ ମାମୁଁକୁ, ମାମୁଁ ଏମିତି ଏମିତି ହେଲା, କିସ କରବା, ଏଟା କେମିତି ହେବ କିସ ହେବ ବୋଲି ପଚାରିଲା ପାଇଁ ମାମୁଁ କହିଲା ନାଇଁ ଏଟା ଭଲ ନାହିଁ, ଏଇଟା ଗୋଟେ ଅଶୁଭ ଘଟଣା ବୋଲି ମାମୁଁ କହିଲା। ସେ ପାଇଁ ବୋଲି ଆମେ କହିଲୁ ଏଇଟା ବାଧ୍ୟ ହେଇକରି କେଉଁଟା କରବାର ଅଛି, ସିନା ଆମର ଆଗରୁ ଆଦିବାସୀ ନୀତି ନିୟମରୁ ଆମେ ଜାଣିଛୁ, ସେ ପାଇଁ ବୋଲି ଏଇଟା ଆମେ କରିବାକୁ ପଡ଼ିଲା। ଗାଁ ଲୋକକୁ ମାମୁଁ କହିଦିଅ ଯେ ଫୋନ୍ କରି କହିଦିଅ ବୋଲେ ମାମୁଁ କହିଲା। ପେପର ମିଲ୍ ଚକରେ ଆଇଲା ପାଇଁ ବୋଲି ଗାଡ଼ି ଆକ୍ସିଡେଣ୍ଟରେ ଦୁଇ ଜଣ ମରିଗଲେ। ଗାଡ଼ି ଆକ୍ସିଡେଣ୍ଟରେ ଦୁଇ ଜଣ ମରିଗଲେ ବୋଲି ସବୁ ଆମ ବନ୍ଧୁବାନ୍ଧବ ଯାହା ଅଛି ତାଙ୍କୁ ସବୁ ଫୋନ୍ କରି ଜଣାଗଲା। ସେ ପାଇଁ କାନ୍ଦି କାନ୍ଦି ସବୁ ଆମର ଯେତିକି କୁଟୁମ୍ବ ଅଛି, ବନ୍ଧୁବାନ୍ଧବ ଯାହା ଅଛି ଘରକୁ ଆଇଲେ। ଆସିକରି କାନ୍ଦା ବୋବା ହେଇକିନା ସବୁ ବାଉଁଶ ଫାଉଁଶ ମାରିକରି ଦାଣ୍ଡିଆ ବନାଇକରି ପୁତଲା କରି ପୁରା ସେ ଶବ ଏ କରିକରି ଶ୍ମଶାନୀ ନେଲେ। ପୋଡ଼ାପୋଡ଼ି ସବୁ ସରିଲା। ତାପରେ ଘରେ ଆଇଲେ, ପିତା ପୁତି ସବୁ କଲେ। ସବୁ କାମ ସରିଲା ପରେ ଭୋଜି ଭାତ କଲେ। ତାପରେ ରାତି 9ଟା ଅଧେ 9ଟା ବେଳେ ଆମକୁ ଘରେ ଆଣିବାକୁ ଆସିଲେ, ଘରକୁ ଆଇଲୁ ଆମେ। କାଉ ମିଳ ସେ ବିଶ୍ୱାସ କରିବାଟା ବୋଲେ କ'ଣ, ଆମ ବାପା ଜେଜେବାପା ଆଗରୁ ହିଁ ପାଳନ କରା ଆସିଛି। ସେ ପାଇଁ ବୋଲେ କେବେ କେତେବେଳେ ଆମ ଘର ଅଶୁଭ ହେଇଯିବ କି କେବେ କୋଉଟା ହେଇଯିବ, ସେ ଡର ପାଇଁ ବିଶ୍ୱାସ ପାଇଁ ହିଁ ଏଟା ଆମେ କରିବାଟା। କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।